ଜଗତର ନାଥ ତୁମେ ଜଗନ୍ନାଥ, ତୁମ ନାମେ ଡରିଗଲେ କେତେ ସାଧୁସନ୍ତ। ଜଗତର ନାଥ ତୁମେ ଜଗନ୍ନାଥ, ତୁମ ନାମେ ଡରିଗଲେ କେତେ ସାଧୁସନ୍ତ। ପତିତ ପାବନ ତୁମ ଭକତର ଭାବ, ତୁମ ବିନା ଲାଗେ ଏ ଦୁନିଆ ଅସମ୍ଭବ। ଅଭାବ ସ୍ୱଭାବ ତୁମେ ଦୁଃଖୀର ମିତ, ଅଭାବ ସ୍ୱଭାବ ତୁମେ ଦୁଃଖୀର ମିତ। ଜଗତର ନାଥ ପ୍ରଭୁ ତୁମେ ଜଗନ୍ନାଥ। ମନମର ରହିଥାଉ ସର୍ବଦା ପବିତ୍ର, ମନମର ରହିଥାଉ ସର୍ବଦା ପବିତ୍ର। ଶୁଦ୍ଧ ହୋଇ ରହିଥାଉ ମୋର ଚରିତ୍ର, ଲଡ଼ା ନାହିଁ ସୁଖ ମୋର ଲଡ଼ା ନାହିଁ ଦୁଃଖ, ଲଡ଼ା ନାହିଁ ସୁଖ ମୋର ଲଡ଼ା ନାହିଁ ଦୁଃଖ। ତୁମ ଭକତିରୁ କେବେ ନ ହୁଏ ମୁଁ ବିମୁଖ। ରଥଯାତ୍ରାକୁ ଯାଇପାରିଲି ନାହିଁ ସୁନାର ବେଶତର ଦେଖିପାରିଲି ନାହିଁ, ରଥଯାତ୍ରାକୁ ଯାଇପାରିଲି ନାହିଁ ସୁନାର ବେଶତର ଦେଖିପାରିଲି ନାହିଁ। ମନର ଅଭାବ ମନରେ ରହି ଦେଖୁଛି କାଳିଆ ମୁଁ ଦୂରରେ ଥାଏ।